ଆଇସିନା ହିଲ୍ରୁ ଆସି ରାଇରଙ୍ଗପୁରରେ ରାଷ୍ଟ୍ରପତି ଗସ୍ତର ଦ୍ୱିତୀୟ ଦିନରେ ଆଜି ଶିବ ମନ୍ଦିର ଯାଇ ପ୍ରଭୁଙ୍କ ଦର୍ଶନ କଲେ ମହାମହିମ। ରାଷ୍ଟ୍ରପତିଙ୍କ ସହ ଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଦର୍ଶନ ସାରି ଫେରିବା ସମୟରେ ମନ୍ଦିର ପରିସରରେ ଥିବା ଲୋକମାନଙ୍କ ସହ ଭେଟିଥିଲେ ରାଷ୍ଟ୍ରପତି। ପରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମ ଜୟନ୍ତୀ ଅବସରରେ ତାଙ୍କ ଜନ୍ମମାଟି ଦାଣ୍ଡବୋଷଠାରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରିବେ। ଏଥିପାଇଁ ଉତ୍ସବ ମୁଖର ମୟୂରଭଞ୍ଜର ଦାଣ୍ଡବୋଷ ଗାଁ, ଏହାପରେ ହେଲିକପ୍ଟର ଯୋଗେ ଯଶୀପୁର ପହଞ୍ଚି ସେଠାରୁ ସଡ଼କ ପଥରେ ଶିମିଳିପାଳ ଅଭୟାରଣ୍ୟକୁ ଯାଇ ବିଭିନ୍ନ ଅଞ୍ଚଳ ବୁଲିବାର କାର୍ଯ୍ୟକ୍ରମ ରହିଛି। ମହାମହିମଙ୍କ ସ୍ୱାଗତ ପାଇଁ ପୂରା ପ୍ରସ୍ତୁତ ଶିମିଳିପାଳ। ରାଷ୍ଟ୍ରପତିଙ୍କ ଗସ୍ତ ଯୋଗୁଁ ପର୍ଯ୍ୟଟକଙ୍କ ନିମନ୍ତେ 4 ଓ 5 ତାରିଖ ଶିମିଳିପାଳ ବନ୍ଦ ରଖାଯାଇଛି। ଶିମିଳିପାଳରୁ ଫେରିବା ପରେ ଯଶୀପୁର ହେଲିପ୍ୟାଡ୍ରୁ ସିଧାସଳଖ ସନ୍ଧ୍ୟା 5:15 ବାରିପଦା ପହଞ୍ଚି ରାତ୍ରୀ ଯାପନ କରିବେ ରାଷ୍ଟ୍ରପତି। ଅତି ଶାନ୍ତ ସରଳ ଭାବରେ ଆସିଲି, ଯେମିତି ଆସନ୍ତି ଏବଂ ଭଗବାନଙ୍କୁ ସେ ଆମକୁ ସମୟ ଦେଲେ, ଆମେ ଯେଉଁ ପୂଜା ଅର୍ଘ୍ୟ କଲୁ ତାକୁ ଆନନ୍ଦର ସହିତ ଗ୍ରହଣ କଲେ, ଅର୍ଘ୍ୟ ପ୍ରଦାନ କଲେ ଏବଂ ସିଏ ତାପରେ ଆମେ ସାରିଲା ପରେ ସେ ଏଠୁ ତାଙ୍କର ଗନ୍ତବ୍ୟସ୍ଥଳକୁ ସେ ଆଗେଇଲେ। ତାଙ୍କର କଲ୍ୟାଣ ପାଇଁ ସୃଷ୍ଟି ବାହାଚନ ପୁଣ୍ୟ ବାହାଚନ କଲୁ। କରିସାରିଲା ପରେ ତାଙ୍କୁ ଆମେ ଚନ୍ଦନ ଟୀକା ଆମେ ଦେଲୁ। ତାପରେ ସେଠୁ ସେ ପ୍ରଭୁପରାଙ୍କ ଜଳ ଅର୍ଘ୍ୟ ପ୍ରଦାନ କଲେ। ଜଳ ଅର୍ଘ୍ୟ ପ୍ରଦାନ କରିବା ପରେ ଧୂପ ଦୀପ ନୈବେଦ୍ୟ ଆମେ ସେଗୁଡ଼ା ସବୁ କରିସାରିଥିଲୁ। ତାପରେ ପୁଷ୍ପାଞ୍ଜଳି ଦେଲେ, ପୁଷ୍ପାଞ୍ଜଳି ଦେଇସାରିଲା ପରେ କର୍ପୂର ଆରତୀ କଲେ ଏବଂ ତାପରେ ଭଗବାନଙ୍କୁ ପ୍ରାର୍ଥନା କଲେ। ପ୍ରାର୍ଥନା କରିସାରିଲା ପରେ ବିଶ୍ୱର କଲ୍ୟାଣ ତାଙ୍କୁ ଆମେ ପୁଣି ପୁଣ୍ୟ ବାହାଚନ ସୃଷ୍ଟି ବାହାଚନ କରି ତାଙ୍କର ମଙ୍ଗଳ କାମନା କଲୁ, ତାଙ୍କୁ ଦୀର୍ଘାୟୁ କାମନା କଲୁ ଏବଂ ସେ ଆନନ୍ଦ ସହିତ ଏଠୁ ତାଙ୍କର ଗନ୍ତବ୍ୟସ୍ଥଳକୁ ସେ ଆଗେଇଲେ। ତେବେ ରାଇସିନା ହିଲ୍ରୁ ଆସି ରାଇରଙ୍ଗପୁରରେ ରାଷ୍ଟ୍ରପତି ଗସ୍ତର ଦ୍ୱିତୀୟ ଦିନରେ ଆଜି ଶିବ ମନ୍ଦିର ଯାଇ ପ୍ରଭୁଙ୍କ ଦର୍ଶନ କରିଛନ୍ତି ମହାମହିମ। ଇଏ ସେହି ଶିବ ମନ୍ଦିର ଯେଉଁ ଶିବ ମନ୍ଦିରରେ ପୂର୍ବରୁ ସେ ପୂଜା କରି ଆସୁଥିଲେ ଲଗାତାର ଭାବେ ରାଷ୍ଟ୍ରପତି, ଏବଂ ଯେତେବେଳେ ରାଷ୍ଟ୍ରପତି ପାଇଁ ତାଙ୍କର ନାଁକୁ ଘୋଷଣା କରାଗଲା ସେ ସମୟରେ ମଧ୍ୟ ବା ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ତାଙ୍କ ନାଁ ସାମ୍ନାକୁ ଆସିଥିଲା। ତାପରେ ମଧ୍ୟ ସେ ଏଇ ମନ୍ଦିରରେ ଆସି ପୂଜା କରିଥିଲେ, ଯେବେ ନାମାଙ୍କନ ପତ୍ର ଦାଖଲ କରିଥିଲେ ତା ପୂର୍ବରୁ ଏହି ମନ୍ଦିର ପରିସରରେ ଶିବଙ୍କୁ ପୂଜା କରିଥିଲେ। ଆଜି ମଧ୍ୟ ସେ ଯେତେବେଳେ ଓଡ଼ିଶା ଆସିଛନ୍ତି ରାଷ୍ଟ୍ରପତି ହେବାର 11 ମାସ ପରେ ଆଜି ଦ୍ୱିତୀୟ ଦିନରେ ସେ ଶିବ ମନ୍ଦିର ଯାଇଛନ୍ତି ଏବଂ ଦର୍ଶନ କରିଛନ୍ତି ପ୍ରଭୁଙ୍କୁ। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଥିଲେ। ଦର୍ଶନ ସାରି ଫେରିବା ସମୟରେ ମନ୍ଦିର ପରିସରରେ ଥିବା ଲୋକମାନଙ୍କ ସହିତ ମଧ୍ୟ ଭେଟିଥିଲେ ରାଷ୍ଟ୍ରପତି, ଏବଂ ଏହାପରେ ଯାହା କାର୍ଯ୍ୟକ୍ରମ ରହିଛି ଯେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମମାଟି ଦାଣ୍ଡବୋଷକୁ ଯିବେ ଏବଂ ସେଠାରେ ରଘୁନାଥ ମୁର୍ମୁଙ୍କର ଥିବା ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରିବେ ଏବଂ ଏଥିପାଇଁ ଉତ୍ସବ ମୁଖର ମୟୂରଭଞ୍ଜର ଦାଣ୍ଡବୋଷ ଗାଁ ହୋଇଛି। ଏହାପରେ ହେଲିକପ୍ଟର ଯୋଗେ ଯଶୀପୁର ପହଞ୍ଚି ସେଠାରୁ ସଡ଼କ ପଥରେ ଶିମିଳିପାଳ ଅଭୟାରଣ୍ୟକୁ ଯାଇ ବିଭିନ୍ନ ଅଞ୍ଚଳ ବୁଲି ଦେଖିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ମହାମହିମଙ୍କ ସ୍ୱାଗତ ପାଇଁ ପୂରା ପ୍ରସ୍ତୁତ ଶିମିଳିପାଳ। ରାଷ୍ଟ୍ରପତିଙ୍କ ଗସ୍ତ ଯୋଗୁଁ ପର୍ଯ୍ୟଟକଙ୍କ ପାଇଁ ଆଜି ଏବଂ ଆସନ୍ତାକାଲି ଶିମିଳିପାଳ ବନ୍ଦ ରଖାଯାଇଛି। ଶିମିଳିପାଳରୁ ଫେରିବା ପରେ ଯଶୀପୁର ହେଲିପ୍ୟାଡ୍ରୁ ସିଧାସଳଖ ସନ୍ଧ୍ୟା 5:15 ବାରିପଦାରେ ପହଞ୍ଚି ରାତ୍ରୀ ଯାପନ କରିବେ ରାଷ୍ଟ୍ରପତି। ତେବେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମମାଟି ଦାଣ୍ଡବୋଷରୁ ଆମ ସହିତ ଆମ ପ୍ରତିନିଧି ଦୀପ୍ତିରଞ୍ଜନ ସାହୁ ସିଧାସଳଖ ଯୋଡ଼ି ହେଉଛନ୍ତି। ଦୀପ୍ତି, ରାଷ୍ଟ୍ରପତି ପହଞ୍ଚିବା ପାଇଁ ଆଉ କେତେ ସମୟ ବାକି ରହିଛି, ପୁରା ପ୍ରସ୍ତୁତି କେମିତି ଦେଖୁଛନ୍ତି, କାରଣ ରାଷ୍ଟ୍ରପତି ସେଠାରେ ପହଞ୍ଚିବା ପରେ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରିବେ? ନିଶ୍ଚିତ ଭାବେ ତୁମେ ଦେଖନ୍ତୁ, ଯେହେତୁ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ପ୍ରଥମେ ଯେତେବେଳେ ତାଙ୍କ ବାସଭବନରୁ ବାହାରିଥିଲେ ସିଧାସଳଖ ଯୋଉ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ରହିଛି, ଯୋଉ ମୁର୍ମୁ ଛକରେ ଠାରେ ଯୋଉ ଏଇ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ରହିଛି ସେଠାକୁ ଯାଇଥିଲେ ଏବଂ ପୂଜା ଅର୍ଚ୍ଚନା କରିଥିଲେ। ଯେ କି ପ୍ରତି ଥର ଯେତେବେଳେ ଘରେ ରୁହନ୍ତି ସେ ବି ମଧ୍ୟ ଏଥିରେ ପୂଜା ଅର୍ଚ୍ଚନା କରନ୍ତି ବୋଲି ଆସିଥାନ୍ତି ଏବଂ ପୂଜା ଅର୍ଚ୍ଚନା କରିଥାନ୍ତି। ଏଥର ପ୍ରଥମ ଥର ରାଷ୍ଟ୍ରପତି ହେବା ପରେ ବି ମଧ୍ୟ ସେ ଏଠାକୁ ଆସିଥିଲେ ଏବଂ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ଯୋଉ ଅଛି ସେଠାରେ ମଧ୍ୟ ଯାଇ ପୂଜାର୍ଚ୍ଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଯାଇ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ଏବଂ ସେଠାରୁ ସିଧାସଳଖ, ଯେ ଆପଣ ଜାଣିଛନ୍ତି ଭଲ ଭାବରେ, ଯେହେତୁ ଆଦିବାସୀ ଯୋଉ ରହିଛି ତାଙ୍କର ଯୋଉ କଲଚରାଲ ଯୋଉ ପରମ୍ପରା ରହିଛି ବା ଯୋଉ ଅଲଚିକା ଯୋଉ ଭାଷା ରହିଛି ତାର ଯୋଉ ସ୍ରଷ୍ଟା ଯିଏ ଅଛନ୍ତି ପଣ୍ଡିତ ରଘୁନାଥ ମୁର୍ମୁ, ତାଙ୍କର ଯୋଉ ସମାଧି ସ୍ଥଳ ରହିଛି ସେ ସିଧାସଳଖ ଏଇ ସମାଧି ସ୍ଥଳକୁ ଆସିବେ ଏବଂ
ଏଠାରେ ସମାଧି ସ୍ଥଳକୁ ଯିବେ ଏବଂ ତାଙ୍କୁ ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ସିଧାସଳଖ ତାପରେ ଯୋଉ ତାଙ୍କର ଯୋଉ ପ୍ରତିମୂର୍ତ୍ତି ରହିଛି ସେଇ ପ୍ରତିମୂର୍ତ୍ତିରେ ସେ ନିଶ୍ଚିତ ଭାବରେ ଦୀପ୍ତିରଞ୍ଜନ ଦାଣ୍ଡବସ ଗାଁ ବର୍ତ୍ତମାନ ଉତ୍ସବ ମୁଖର ହୋଇଥିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଯେତିକି ସେ ଆସୁଛନ୍ତି ଆମକୁ ତ ବହୁତ ଉତ୍ସାହିତ ଲାଗୁଛି, ତା ସହିତ ସେ ଆମର ନିଜ ଗାଁ ମାଟିକୁ ଆସୁଛି, ଯାହା ଟିକେ ନିଜକୁ ତ ଟିକେ ଉତ୍ସାହିତ ଲାଗିବ ଆଉ ବହୁତ ବଢ଼ିଆ ବି ଲାଗୁଛି। ହଁ, ତା ପାଇଁ ଗୋଟେ ନାଚ ଗୀତ ସବୁ ଆୟୋଜନ ଚାଲିଛି। ସେ ଆସିଲା ବେଳକୁ ତାକୁ କେମିତି ଆମର ୱେଲକମ୍ କରିବା ତା ପାଇଁ ବ୍ୟବସ୍ଥା କରାହେଉଛି ନାଚ ଗୀତର। ହଁ, ଏଇଗୁଡ଼ା ଆମର ପ୍ରୋଗ୍ରାମ୍ ବି ଅଛି, ଆମର ଯେଉଁଟା କହନ୍ତି ଯାହା ଡାଙ୍ଗରି ହୁଏ ଆମର ସେଇଟା ବି ପ୍ରୋଗ୍ରାମ୍ ବି ଅଛି ଆଜି, ସେଥିପାଇଁ ଟିକେ ସଜା ସଜା ବି ଚାଲିଛି।